ଆରେ ଇଏ ଆଉ କୋଉ ଦିନ ଗଲେ ତାଙ୍କ ନିଜ ନାଁ ବି ବଦଳି ଦେବେ। ମୋହନ ମାଝୀ ବଦଳି ଦବ, କହିବ ମୋହନ ବଇଁଶୀ। ଆଉ ନରେନ୍ଦ୍ର ମୋଦି ବଦଳି ଦବ, କହିବ ନରେନ୍ଦ୍ର ଖଇଁଚି, ଦାନ୍ତିଆ ଧରିକି ବୁଲିବ। ଏଗୁଡ଼ା ଅତି ଶସ୍ତା କଥା। ଗଭର୍ଣ୍ଣର ହାଉସ ଗୋଟେ ଯେମିତି ଇମେଜ, ଆଉ ଲୋକ ଭବନ ପାଲୋ ପୁଡୁ ପୁଡୁ। ଆରେ ଅଲାଜୁକ ଲୋକକୁ, ଯୋଉଠି ଲୋକଙ୍କ ପ୍ରବେଶ ଦ୍ୱାର ଖୋଲା, ସେଇଟା କୁହାଯାଏ ଲୋକ ଭବନ। ଆଉ ଏ ତ ରାଜ୍ୟପାଳ ଭବନ ପାସ ଦେଲେ ଭିତରକୁ ଯିବ। ଆଉ ଏ ପ୍ରହସନ କାହିଁ? ଏ ଡ୍ରାମା ଚଲେଇଛ, ଖାଲି କଲର ବୋଲୁଛ, କଲର ଛଡେଇ ଦବୁ। ଆଉ 3 ମାସ ଅପେକ୍ଷା କର। ନରେନ୍ଦ୍ର ମୋଦି ବିଦା ହବ, ମୋହନ ମାଝୀ ବିଦା ହବ, ଅପେକ୍ଷା କର ଆଉ 3ଟା ମାସ। ଇଏ ତା ନା କଣ, ବିହାର ମୁଖ୍ୟମନ୍ତ୍ରୀ ଯୋଉ ଡକାୟତ ଅଛି, ନୀତିଶ କୁମାର ହବ ପ୍ରାଇମ ମିନିଷ୍ଟର। ଦେଖ 3 ମାସ ପରେ ଇଏ ଏଠି ନବୀନ ପଟ୍ଟନାୟକ ହବ। ହଁ ହଁ, ଦେଖ ଆଉ 3 ମାସ ପରେ ଇଏ ଭୋଟ ପରେ ଏଇନା ଯୋଉ ପ୍ୟାଚ ପଡିବ। ଆରେ ଏଇନା କେମିତି ନୀତିଶ ହବ? ସେ ଛାଡିକି ଆସିବ ନରେନ୍ଦ୍ର ମୋଦି କି, ଆଉ ପୁଳେ ଆସିବେ ଫେରେ। ଲୋକସଭାରେ ଅଧିକା ହେଲେ ତ କିଏ ଚିଫ ପ୍ରାଇମ ମିନିଷ୍ଟର ହବ। ଆଉ ପରମ ସୁବିଧାବାଦୀ ହେଲା ନୀତିଶ। ସେ କହୁଛି ମତେ ଯଦି ପ୍ରାଇମ ମିନିଷ୍ଟର କରିବ, ମୁଁ 30ଟା ଏମପି ଧରିକି ପଳେଇ ଆସିବି। ଆଉ ଯଦି ହେଇଯାଉ ପ୍ରାଇମ ମିନିଷ୍ଟର, ଡକାୟତ ଯାଉ, ଚୋର ଆସନ୍ତୁ, ଏ ଡକାୟତ ଦଳ ଯାଆନ୍ତୁ, ଚୋର ଆସନ୍ତୁ। ଆମ କଂଗ୍ରେସିଆ ଭଦ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।